ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଭୋଟର ତାଲିକାର ସ୍ୱତନ୍ତ୍ର ଏସ୍ଆଇଆର୍ ଅଭିଯାନକୁ ଚ୍ୟାଲେଞ୍ଜ କରୁଥିବା ଆବେଦନର ଶୁଣାଣିକୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। କୋର୍ଟ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି ଯେ ଯଦି ଏହି ପ୍ରକ୍ରିୟାରେ କୌଣସି ବେଆଇନତା ଦେଖାଯାଏ, ତେବେ ସମଗ୍ର ଅଭିଯାନକୁ ବାତିଲ କରିଦିଆଯିବ। ବିହାରରେ ଆଗାମୀ ବିଧାନସଭା ନିର୍ବାଚନ ନଭେମ୍ବର 25ରେ ହେବାକୁ ଯାଉଛି ଏବଂ ଏହି ସମୟ ମଧ୍ୟରେ ନିର୍ବାଚନ କମିଶନ ଜୁନ୍ 2025ରେ ଏସ୍ଆଇଆର୍ ଅଭିଯାନ ଘୋଷଣା କରିଥିଲେ। ଏହି ଅଭିଯାନ ଅଧୀନରେ ସମସ୍ତ ଭୋଟରଙ୍କୁ ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ନୂତନ ଭାବରେ ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ, ଯାହାଦ୍ୱାରା ଡୁପ୍ଲିକେଟ୍ ଏଣ୍ଟ୍ରି ଏବଂ ବୈଧ ନାମକୁ ହଟାଯାଇପାରିବ। କିନ୍ତୁ ବିରୋଧୀ ଦଳଗୁଡ଼ିକ ଦାବି କରିଛନ୍ତି ଯେ ଏହା ଲକ୍ଷ ଲକ୍ଷ ଭୋଟର, ବିଶେଷ କରି ପ୍ରବାସୀ ଶ୍ରମିକ, ସଂଖ୍ୟାଲଘୁ ଏବଂ ଯୁବପିଢ଼ିଙ୍କୁ ଭୋଟ ଦେବାର ଅଧିକାରରୁ ବଞ୍ଚିତ କରୁଛି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚୀଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟ ଖଣ୍ଡପୀଠ ସେପ୍ଟେମ୍ବର 15 ତାରିଖରେ ହୋଇଥିବା ଶୁଣାଣିରେ କହିଥିଲେ ଯେ ନିର୍ବାଚନ କମିଶନ ଏକ ସାମ୍ବିଧାନିକ ସଂସ୍ଥା, ତେଣୁ କୋର୍ଟ ଧରି ନେଉଛନ୍ତି ଯେ ଏହା ଆଇନ ପାଳନ କରୁଛି, କିନ୍ତୁ ଯଦି କୌଣସି ବେଆଇନତା ପ୍ରମାଣିତ ହୁଏ, ତେବେ ଭୋଟର ତାଲିକାର ଚୂଡ଼ାନ୍ତ ପ୍ରକାଶନ ମଧ୍ୟ ବେକାର ହୋଇଯିବ। ଜଷ୍ଟିସ୍ କାନ୍ତ ମନ୍ତବ୍ୟ ଦେଇଥିଲେ ଯେ ଯଦି ଏହି ପ୍ରକ୍ରିୟାରେ ସାମ୍ବିଧାନିକ ସୁରକ୍ଷା ଉଲ୍ଲଂଘନ କରାଯାଏ, ତେବେ ସମଗ୍ର ଅଭିଯାନକୁ ଅବୈଧ ଘୋଷଣା କରାଯିବ। ପୂର୍ବ ଶୁଣାଣିରେ କୋର୍ଟ ଅନେକ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 2025ରେ କୋର୍ଟ ନିର୍ବାଚନ କମିଶନଙ୍କୁ 65 ଲକ୍ଷ ନାମର ଏକ ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହା ଜାନୁଆରୀ 2025ର ଭୋଟର ତାଲିକାରେ ଥିଲା କିନ୍ତୁ ଏସ୍ଆଇଆର୍ର ଡ୍ରାଫ୍ଟରେ ଦେଖାଯାଇନଥିଲା। ଏଥିମଧ୍ୟରୁ 22 ଲକ୍ଷ ନାମକୁ ମୃତ ଘୋଷଣା କରାଯାଇଛି, କିନ୍ତୁ କୋର୍ଟ ପ୍ରଶ୍ନ ଉଠାଇଥିଲେ ଯେ ଯଦି ଏତେ ଲୋକଙ୍କ ମୃତ୍ୟୁ ହୋଇଛି, ତେବେ ବୁଥ୍ ସ୍ତରରେ ଏହି ସୂଚନା କାହିଁକି ଦିଆଗଲା ନାହିଁ? କୋର୍ଟ ଜିଲ୍ଲା ସ୍ତରୀୟ ୱେବସାଇଟରେ ସନ୍ଧାନଯୋଗ୍ୟ ଫର୍ମାଟରେ ଏହି ନାମଗୁଡ଼ିକୁ ବାଦ୍ ଦେବାର କାରଣ ଅପଲୋଡ୍ କରିବାକୁ କହିଥିଲେ, ଯାହାଦ୍ୱାରା ପ୍ରଭାବିତ ଭୋଟରମାନେ ଆପତ୍ତି ପଞ୍ଜୀକରଣ କରିପାରିବେ। ଏହା ବ୍ୟତୀତ ଜୁଲାଇ 2025ରେ କୋର୍ଟ ଆଧାର କାର୍ଡକୁ ଦ୍ୱାଦଶ ଡକ୍ୟୁମେଣ୍ଟ ଭାବରେ ମାନ୍ୟତା ଦେଇଥିଲେ, ଯାହା 7.24 କୋଟି ଭୋଟରଙ୍କୁ ଆଶ୍ୱସ୍ତି ଦେଇଥିଲା। ପୂର୍ବରୁ ନିର୍ବାଚନ କମିଶନ ଆଧାର, ରାସନ କାର୍ଡ ଏବଂ ଭୋଟର ପରିଚୟ ପତ୍ର ଗ୍ରହଣ କରିବାକୁ ମନା କରିଥିଲେ, କିନ୍ତୁ କୋର୍ଟଙ୍କ ଚାପରେ ଏହାକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏସ୍ଆଇଆର୍ ଅଭିଯାନ ଜାରି ରହିବ ନା ଏହାକୁ ବାତିଲ କରାଯିବ, ସୁପ୍ରିମକୋର୍ଟ ଅକ୍ଟୋବର 7ରେ ଏହାର ଉତ୍ତର ଦେବେ। ବର୍ତ୍ତମାନ ପାଇଁ ଏତିକି ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ଦେଖୁଥାନ୍ତୁ ନର୍ଥ ଟାଇମ୍ ଟିଭି। ଧନ୍ୟବାଦ।